ହ୍ୟାଲୋ ଦର୍ଶକ ବନ୍ଧୁ, ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ମୋତେ ୟୁଟ୍ୟୁବରେ ପ୍ରଥମ ଥର ଶୁଣୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଫ୍ରେଣ୍ଡସ୍, ସଫଳତା ପାଇଁ ଆଗ୍ରହ ଏବଂ ଉପଯୁକ୍ତ ପରିବେଶ ନିତାନ୍ତ ଆବଶ୍ୟକ। କାହିଁକି, ସେହି ବିଷୟରେ ଗୋଟିଏ ଛୋଟ କାହାଣୀ ଆସନ୍ତୁ ଶୁଣିବା। ଗୋଟିଏ ଗାଁରେ ନରେଶ ନାମକ ଜଣେ ଲୋକ ବାସ କରୁଥିଲେ। ତା'ର ସ୍ତ୍ରୀ ଓ ଗୋଟିଏ ଛୋଟ ପୁଅଟିଏ ଥିଲା। ସେହି ଗାଁ ପାଖରେ ଗୋଟିଏ ବଡ଼ ନଦୀଟିଏ ଥିଲା। କାଳେ ତା ପୁଅ ନଦୀରେ ବୁଡ଼ି ମରିଯିବ, ତେଣୁ ସାନ ବେଳରୁ ପହଁରା ଶିଖାଇବା ପାଇଁ ଚେଷ୍ଟା କଲେ। ତେଣୁ ନରେଶ ଓ ତା ସ୍ତ୍ରୀ ତାକୁ ଏକ ଛୋଟ ପୋଖରୀକୁ ନେଇଗଲେ। ସେ ପାଣିକୁ ଦେଖି ଡରୁଥାଏ ଏବଂ ବିକଳରେ କାନ୍ଦିବାକୁ ଲାଗିଲା। ବାପା ମା' ରାଗିଲେ ଏବଂ ପିଟିଲେ। ସେ ଅଧିକ କାନ୍ଦିଲା। ପହଁରା ଶିକ୍ଷକ ଏହା ଦେଖି ସେ ପିଲାଟି ସହିତ କଥା ହେଲେ, ମଜା କଲେ। ପିଲାଟି ଖୁସି ହୋଇଗଲା। ଏଥର ସେ ତା ବୟସର ପିଲାମାନଙ୍କ ପାଖକୁ ନେଇଗଲେ। ସେମାନେ ପହଁରା ପୋଷାକ ପିନ୍ଧି ଜଣକ ପରେ ଜଣେ ପାଣିକୁ ଡେଉଁଥାନ୍ତି, ହସୁଥାନ୍ତି ଏବଂ ମଜାମସ୍ତି କରୁଥାନ୍ତି। ଏହିଭଳି କିଛି ସମୟ ପ୍ରତିଦିନ ପହଁରା ପୋଖରୀକୁ ପିଲାଟିକୁ ଆଣିବାକୁ ସେ ଉପଦେଶ ଦେଲେ। କିଛି ଦିନ ପରେ ପହଁରା ଶିକ୍ଷକ ପଚାରିଲେ ଯେ କ'ଣ ପାଣିରେ ଖେଳିବାକୁ ଇଚ୍ଛା ହେଉଛି? ଏମିତି କ'ଣ ଡେଇଁବାକୁ ଇଚ୍ଛା ହେଉଛି? ସେ ହଁ ବୋଲି କହିଲା। ପିଲାଟିକୁ ସେ ଏଥର ଅଳ୍ପ ପାଣିକୁ ହାତ ଧରି ଓହ୍ଲାଇ ଆଣିଲେ। ପାଣି ଭିତରେ ହାତ ଧରି ଚଢ଼ାଇଲେ। ପାଣି ଫୋପାଡ଼ି ପରସ୍ପର ସହ ଖେଳିବାକୁ କହିଲେ। ଏଥର ପିଲାଟି ମଧ୍ୟରେ ପହଁରା ଶିଖିବାର ଆଗ୍ରହ ସୃଷ୍ଟି ହେଲା। ପହଁରା ସମୟ ହୋଇଗଲେ ସେ ନିଜେ ନିଜେ ପ୍ରସ୍ତୁତ ହୋଇ ପୋଖରୀକୁ ଚାଲି ଆସିଲା। ଅଳ୍ପ କେଇ ଦିନ ଭିତରେ ସେ ପହଁରା ସମ୍ପୂର୍ଣ୍ଣ ଶିଖିଗଲା। ଏହି ଗପର କହିବା ଅର୍ଥ, ଆମେ ଯଦି ଉପଯୁକ୍ତ ପରିବେଶ ଏବଂ ଆଗ୍ରହ ସୃଷ୍ଟି ହେଲେ ଏବଂ ଉପଯୁକ୍ତ ପ୍ରଶିକ୍ଷଣ ହେଲେ, ନିଶ୍ଚୟ ଆମେ ସଫଳ ହୋଇପାରିବା। ତେଣୁ କୁହାଯାଏ, "Practice makes us perfect." ଏଠାରେ ଭାବନ୍ତୁ, ଯଦି ନରେଶ ଓ ତା ସ୍ତ୍ରୀ ବାଡ଼ାବାଡ଼ି କରି ଶିଖାଇବାକୁ ଚେଷ୍ଟା କରିଥାନ୍ତେ, ସେ ପିଲାଟି କ'ଣ ଶିଖିପାରିଥାନ୍ତା ଏବଂ ସେ କ'ଣ ପହଁରା ଶିଖିବା ପାଇଁ ଚେଷ୍ଟା କରିଥାନ୍ତା? ତେଣୁ ସ୍କିଲ୍ କିମ୍ବା ନଲେଜ୍ ବଢ଼ାଇବା ପାଇଁ ଉପଯୁକ୍ତ ପରିବେଶ ଏବଂ ଆଗ୍ରହ ରହିବା ନିତାନ୍ତ ଆବଶ୍ୟକ। ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରିବାକୁ ଜମା ଭୁଲନ୍ତୁ ନାହିଁ। ଧନ୍ୟବାଦ।